ଦୁର୍ଭାଗ୍ୟ ରାଜ୍ୟ ସରକାର ଯେତେବେଳେ ହାୟର ଏଜୁକେସନ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ବାବଦରେ ଗୋଟେ ବହି ଛାପିଛନ୍ତି, ଆକ୍ଟିଭିଟିଜ୍ ଅଫ୍ ହାୟର ଏଜୁକେସନ ଡିପାର୍ଟମେଣ୍ଟ, ସେଥିରେ ସେ ଭୁଲି ଯାଇଛନ୍ତି ଯେ ଲିଗାଲ ଏଜୁକେସନଟା ବି ତାଙ୍କର ଡିପାର୍ଟମେଣ୍ଟର ଅନ୍ତର୍ଭୁକ୍ତ ଅଛି ବୋଲିକରି। ଇଏ ଦୁର୍ଭାଗ୍ୟଜନକ। ଜୁଡ଼ିସିଆରି ହେଉଛି ୱାନ୍ ଅଫ୍ ଦି ଥ୍ରୀ ପିଲର୍ସ ଅଫ୍ ଦି କନ୍ଷ୍ଟିଚ୍ୟୁସନ୍। ସମ୍ବିଧାନ ଯେଉଁ ତିନୋଟି ସ୍ତମ୍ଭ ଅଛି ସେ ଭିତରୁ ଗୋଟିଏ ହେଉଛି ଜୁଡ଼ିସିଆରି, ବିଚାର ବିଭାଗ। ବିଚାର ବିଭାଗ ଆଇନଜ୍ଞ ବିଚାରପତିମାନଙ୍କୁ ନେଇକରି ଗଠିତ ହୁଏ। ତାଙ୍କୁ ଯଦି ଭୁଲିଗଲେ ତାହେଲେ ଏ ରାଜ୍ୟ ଦେଶ ଚାଲିବ କେମିତି? ଦ୍ୱିତୀୟ କଥା ହେଲା, କଲେଜମାନଙ୍କରେ ଶିକ୍ଷକ ନାହାନ୍ତି, ତାହେଲେ ଶିକ୍ଷକ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି? ତାର ଗୋଟେ ଉଦାହରଣ ଦେଲି। ସେ ଉଦାହରଣ ହେଲା ପ୍ଲସ୍ ଟୁ ସାଇନ୍ସ ୱିମେନ୍ସ କଲେଜ ବଲାଙ୍ଗୀର। ବଲାଙ୍ଗୀରରେ ଗୋଟେ ୱିମେନ୍ସ କଲେଜ ଅଛି, ତାର ପ୍ଲସ୍ ଟୁ ସାଇନ୍ସ, ସେଥିରେ ଯେତିକିଟା ପୋଷ୍ଟ ରହିବା କଥା ଲେକ୍ଚରର, ଇଂଲିଶରେ ରହିବା କଥା ଲେକ୍ଚରର ନାହିଁ, ଓଡ଼ିଆ ଲେକ୍ଚରର ଏମ୍ଆଇଏଲ୍ ନାହିଁ, ଫିଜିକ୍ସ ନାହିଁ, କେମେଷ୍ଟ୍ରି ନାହିଁ, ବଟନି ନାହିଁ, ଜୁଲୋଜି ନାହିଁ, ମ୍ୟାଥମେଟିକ୍ସ ନାହିଁ, ତାହେଲେ ଶୂନ ଲେକ୍ଚରରେ ପ୍ଲସ୍ ଟୁ ସାଇନ୍ସ କଲେଜ ଝିଅମାନଙ୍କ ପାଇଁ ଚାଲିଛି କେମିତି? ଏବଂ ଯେଉଁମାନେ କହୁଛନ୍ତି, ଯେଉଁ ସରକାର କହୁଛି ମହିଳାମାନଙ୍କୁ ଆମେ ସମ୍ମାନ ଦେଉଛୁ, ମହିଳା ସଶକ୍ତିକରଣ ପାଇଁ ଆମେ ବ୍ୟସ୍ତ, ସବୁ ପଦକ୍ଷେପ ନେଉଛୁ, ତାହେଲେ ତୁମେ ମହିଳାମାନଙ୍କୁ ଶିକ୍ଷାରୁ ବଞ୍ଚିତ କରୁଛ। ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ସେଭଳିଆ ଉତ୍କଳ ୟୁନିଭର୍ସିଟି ଲେକ୍ଚରର୍ ନାହାନ୍ତି, ବ୍ରହ୍ମପୁର ୟୁନିଭର୍ସିଟି ନାହାନ୍ତି, ସମ୍ବଲପୁର ୟୁନିଭର୍ସିଟି ନାହାନ୍ତି। ଇଏ ପ୍ରାୟ ସାରା ଓଡ଼ିଶାରେ ବହୁତ କଲେଜ ଅଛି, ୟୁନିଭର୍ସିଟି ଅଛି, ଯେଉଁଠି ଶିକ୍ଷକ ନାହାନ୍ତି। ଅତେ ଉଚ୍ଚଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି। ବଲାଙ୍ଗୀରରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଘୋଷଣା କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବଲାଙ୍ଗୀରରେ ଗୋଟେ ୟୁନିଭର୍ସିଟି ହେବ, କିନ୍ତୁ ଏଇ ବର୍ଷ ସେ ୟୁନିଭର୍ସିଟି ଆରମ୍ଭ ହେବ ନାହିଁ, ତାହେଲେ ଘୋଷଣା କାହିଁ କରୁଥିଲେ? ତ ତାଙ୍କୁ ଅନୁରୋଧ କଲି, ଅନ୍ତତଃ ଆସନ୍ତା ବର୍ଷଠୁ ତୁମେ ଗୋଟେ ଏଫିଲେଟେଡ୍ ୟୁନିଭର୍ସିଟି ତାକୁ କର, ଆଉ ଖାଲି କଲେଜକୁ ଲେକ୍ଚରର୍ ନଥାଇକରି ଯେଉଁଟା ଅଟୋନମସ୍ ଷ୍ଟେଟସ୍ ମଧ୍ୟ ଚାଲିଯିବା ଉପରେ କି ଚାଲିଗଲାଣି, ତାକୁ କଲେଜକୁ ଅପଗ୍ରେଡ୍ କରିଦେଲୁ ବୋଲି କହିବା ଅର୍ଥହୀନ। ଇଏ ଖାଲି ଲୋକଙ୍କୁ ଭୁଆଁ ବୁଲାଇବା କଥା। ଅତେ ରାଜ୍ୟ ସରକାରଙ୍କଠି ଆମର ଦାବି ରହିଲା, ତୁମେ ଅତି ଶୀଘ୍ର, ଏଇ ବର୍ଷ ତ ଆଉ କରିପାରିବନି, ଅନ୍ତତଃ ଆର ବର୍ଷଠୁ ବଲାଙ୍ଗୀରରେ ୟୁନିଭର୍ସିଟି ତୁମର ପ୍ରତିଶ୍ରୁତି ଅନୁସାରେ ଆରମ୍ଭ କର।